ସସ୍ମିତା ଆପଣ ପ୍ୟାଟ୍ରିଓଟିକ୍ ଗୀତ ଗାଆନ୍ତି? ହଁ, ମୁଁ ସବୁ ପ୍ୟାଟର୍ନ ସବୁ ପ୍ୟାଟର୍ନର ଗାଏ। ମୁଁ ଟିକେ ଗୋଟେ ସେଇଥିରୁ 2 ଲାଇନ୍ ଯଦି ନିଶ୍ଚୟ ହେଇଯିବ। ନିଶ୍ଚୟ। ମୁଁ ତ ପ୍ରାୟ ଲତାଜୀଙ୍କର ସବୁ ଗୀତ ଗାଏ। ଲତାଜୀଙ୍କର ଗୋଟେ ଗୀତ ମୋତେ ବହୁତ ଭଲ ଲାଗେ, ମୁଁ ବି ପିଲାଟି ବେଳୁ ସେଇଟା ଗାଇ ଆସିଛି, ଯୋ ସମର ମେ ହୋଗେ ଆମର, ସେଇଟା ଗାଉଛି। ଯୋ ସମର ମେ ହୋ ଗଏ ଅମର ମେ ଉନକି ୟାଦ ମେ ଗା ରହୀ ହୁଁ ଆଜ ଶ୍ରଦ୍ଧା ଗୀତ ଧନ୍ୟବାଦ ମେ ଯୋ ସମର ମେ ହୋ ଗଏ। ବହୁତ ସୁନ୍ଦର ଲାଗିଲା। ଥ୍ୟାଙ୍କ ୟୁ ସସ୍ମିତା। ଯଦି ଆପଣ ଛୋଟ ଦିନ ଭାବିଥିଲେ କି ମୁଁ ସିଙ୍ଗର ହେବି, ତାହେଲେ ଜମା ଭାବିନଥିଲି କଣ୍ଠଶିଳ୍ପୀ ନ ହେଇଥାନ୍ତେ ତାହେଲେ କ'ଣ ହେଇଥାନ୍ତେ? ବଢ଼ିଆ କ୍ୱେଶ୍ଚିନ୍ କରିଛନ୍ତି। ମୁଁ ଆକ୍ଚୁଆଲି ଗୀତ ଗାଇବି ବୋଲି ଜମା ଭାବିନଥିଲି, ଜମା ଭାବିନଥିଲି। ହଁ, ଗୀତ ପ୍ରତି ମୋର ବହୁତ ଇଣ୍ଟରେଷ୍ଟ ଥିଲା, କିନ୍ତୁ ଗୋଟେ ସିଙ୍ଗର ହେବି ବୋଲି, ଗୋଟେ ପ୍ଲେବ୍ୟାକ୍ ସିଙ୍ଗର ହେବି ବୋଲି ଗୋଟେ ଆଜ୍ ଅ ପ୍ୟାସନ୍ ଥିଲା। ହଁ, ବଟ୍ ପ୍ୟାସନ୍ ମାନେ ଗୋଟେ, ହଁ, ଯେହେତୁ ମମି ଗାଆନ୍ତି ମୋତେ ଭାରି ଭଲ ଲାଗେ ଗୀତ ବି ତ ଶୁଣିବାକୁ, ଭଲ ଭଲ ଗୀତ ସେ ଗାଆନ୍ତି, ମୁଁ ଶୁଣେ, ବହୁତ ବଢ଼ିଆ ଲାଗେ। ମୁଁ ଆକ୍ଚୁଆଲି ମୋର ଏମ୍ ଥିଲା ଗୋଟେ ଇଂଲିଶ ଲେକ୍ଚର ହେବା ପାଇଁ, ମୋର ଇଂଲିଶ ବହୁତ ଭଲ ହୁଏ, ମୁଁ ଇଂଲିଶ ଲେକ୍ଚର ହେବା ପାଇଁ ଏମ୍ ଥିଲା, କିନ୍ତୁ ମାନେ ଭଗବାନଙ୍କର ଇଚ୍ଛା ଥିଲା କି ଗୋଟେ ସିଙ୍ଗର ଆକାରରେ ମୋତେ ଠିଆ କରିବା ପାଇଁ, ତ ଭଗବାନ ସେଇ ଲାଇନ୍ରେ ମୋତେ ନେଇ ନେଇ ଚାଲିଲେ। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।